ଓମ୍ ଶାନ୍ତି ଆଜି ଛଅ ଛଅ ଦୁଇହଜାର କୋଡ଼ିଏର ମହାବାକ୍ୟ ବାବା କହୁଛନ୍ତି ମଧୁର ସନ୍ତାନମାନେ ଏହି ବେହଦର ଖେଳରେ ତୁମେ ଆତ୍ମାରୂପୀ ଅଭିନେତାମାନେ ପାଟ ଧାରି ଅଟ ତୁମମାନଙ୍କର ନିବାସ ସ୍ଥାନ ହେଉଛି ସୁଇଟ୍ ସାଇଲେନ୍ସ ହୋମ୍ ଅର୍ଥାତ୍ ଶାନ୍ତି ଧାମ ଯେଉଁଠାକୁ ଏବେ ଯିବାକୁ ହେବ ପ୍ରଶ୍ନ ଯେଉଁମାନେ ଡ୍ରାମାର ଖେଳକୁ ଯଥାର୍ଥ ଭାବରେ ଜାଣିଛନ୍ତି ସେମାନଙ୍କ ମୁଖରୁ କେଉଁ ଶବ୍ଦ ବାହାରିପାରିବ ନାହିଁ ଉତ୍ତର ଏହା ଏପରି ହୋଇନଥିଲେ ଏପରି ହୋଇଥାନ୍ତା ଏପରି ହେବା ଉଚିତ ନୁହେଁ ଡ୍ରାମାର ଖେଳକୁ ଜାଣିଥିବା ଆତ୍ମାମାନେ ଏଭଳି ଶବ୍ଦ କେବେ ବି କହିବେ ନାହିଁ ତୁମେ ପିଲାମାନେ ଜାଣିଛ ଏହି ଡ୍ରାମାର ଖେଳ ଉକୁଣି ସଦୃଶ ଧୀରେ ଧୀରେ ଘୁରି ଚାଲିଛି ଯାହାକିଛି ହେଉଛି ସବୁ ଡ୍ରାମାରେ ନିଧାର୍ଯ୍ୟ ଅଛି ତେଣୁ ଚିନ୍ତା କରିବାର କୌଣସି କଥା ନାହିଁ ଓମ୍ଶାନ୍ତି ବାବା ଆସି ପିଲାମାନଙ୍କୁ ନିଜର ପରିଚୟ ଦେଉଛନ୍ତି ତେଣୁ ପିଲାମାନଙ୍କୁ ନିଜର ପରିଚୟ ମଧ୍ୟ ମିଳିଯାଉଛି ସବୁ ସନ୍ତାନମାନେ ବହୁତ ସମୟ ଦେହୀ ଅଭିମାନୀ ହୋଇ ରହିଛନ୍ତି ଯଦି ଦେହୀ ଅଭିମାନୀ ହୋଇଥାନ୍ତେ ତେବେ ବାବାଙ୍କର ଯଥାର୍ଥ ପରିଚୟ ମଧ୍ୟ ଜାଣିଥାନ୍ତେ କିନ୍ତୁ ଡ୍ରାମାରେ ଏପରି ନାହିଁ ଯଦିଓ କହୁଛନ୍ତି ଯେ ଭଗବାନ ଗଡ଼୍ଫାଦର ରଚୟିତା କିନ୍ତୁ ତାଙ୍କୁ ଜାଣିନାହାନ୍ତି ଶିବଙ୍କର ଲିଙ୍ଗରେ ଶିବ ଲିଙ୍ଗର ଚିତ୍ର ମଧ୍ୟ ରହିଛି କିନ୍ତୁ ସେ ତ ଏତେ ବଡ଼ ନୁହଁନ୍ତି ଯଥାର୍ଥ ଭାବରେ ନ ଜାଣିବା କାରଣରୁ

এবে তুমে মানে বুঝি বুঝিপারছ যে আমে সবু তুচ্ছ বুদ্ধি থিলু। ক্রমানুযায়ী তো নিশ্চিত কুহয এই তাঙ্ক সৃষ্টিরে যুখ যাউচি যে মু এহাঙ্ক বহুত জন্মর অন্তিম শরীরে আসুচি। তেনু ইয়ে হেলে নম্বর ওয়ান তুমি মানে যে এবে আমে তাঙ্কর সন্তান ব্রাহ্মণ হই গেল ଏସବୁ ହେଲା ବୁଦ୍ଧିର କଥା ବାବା ଏତେ ସମୟ ଧରି ବୁଝାଇ ଆସୁଛନ୍ତି ନଚେତ୍ ବାବାଙ୍କୁ ଚିହ୍ନିବା ତ ଏକ ସେକେଣ୍ଡର କଥା ବାବା କହୁଛନ୍ତି ମୋତେ ମନେ ପକାଇଲେ ତୁମର ବିକର୍ମ ବିନାଶ ହେବ ଥରେ ନିଶ୍ଚୟ ହୋଇଗଲେ ଆଉ କୌଣସି କଥାରେ ପ୍ରଶ୍ନ ଉଠିପାରିବ ନାହିଁ ବାବା ବୁଝାଉଛନ୍ତି ତୁମେମାନେ ଶାନ୍ତିଧାମରେ ଥିବା ସମୟରେ ପବିତ୍ର ଥିଲା একথা মধ্য তুমি মানে বাবাঙ্ দ্বারা হি শুণ অন্য কে একথা শুনে পে না তুমি জিনিস আমার নসান কেউ যেপরি নাটকর অভিনেতা মানে যে আমি এই স্থানর নাসী অটু কপড়া বদলাই স্টেজ কু যাই এবার তুমি মানে জুছ আমি এঠাকার নাসী নুহে এ ନାଟକଶାଳା ଏକଥା ଏବେ ବୁଦ୍ଧିରେ ଆସୁଛି ଯେ ଆମେ ବ୍ରହ୍ମ ଲୋକର ନିବାସୀ ଅଟୁ ଯାହାକୁ ସୁଇଟ୍ ସାଇଲେନ୍ ହୋମ୍ କୁହାଯାଉଛି ସମସ୍ତେ ଶାନ୍ତି ଏଥିପାଇଁ ଚାହିଁଥାନ୍ତି କାହିଁକିନା ଆତ୍ମା ଦୁଃଖୀ ହୋଇଯାଇଛି ତେଣୁ କହୁଛନ୍ତି ଆମେ କିପରି ଘରକୁ ଫେରିଯିବୁ ଘରର ଠିକଣା ନଥିବା କାରଣରୁ ଏଣେତେଣେ ଘୁରି ବୁଲୁଛନ୍ତି ଏବେ ତୁମେମାନେ ବାଟ ବଣା ହେବାରୁ ମୁକ୍ତ ହୋଇଯାଉଛ ତୁମେ ଜାଣିଗଲଣି ବାସ୍ତବରେ ଏବେ ଆମକୁ ଘରକୁ ଯିବାକୁ ହେବ ମୋ ଆତ୍ମା କେତେ ଛୋଟ ବିନ୍ଦୁ ଏହା ମଧ୍ୟ ଆଶ୍ଚର୍ଯ୍ୟ ଅଟେ ଯାହାକୁ ପ୍ରକୃତି କୁହାଯାଉଛି ଏତେ ଛୋଟ ବିନ୍ଦୁରେ କେତେ ପାଟ ଭରି ହୋଇ ରହିଛି ପରମ ପିତା ପରମାତ୍ମା କିପରି ପାଟ କରୁଛନ୍ତି ଏକଥା ମଧ୍ୟ ତୁମେ ଜାଣିଗଲଣି ମୁଖ୍ୟ ପାଟ ଧାରୀ ସେ ହିଁ ଅଟନ୍ତି কারণ করন করাবন হার সিই অটান এবার মিঠা মিঠা সন্তান মান বুদ্ধি আসুছি যে আমি আত্মা মানে শান্তিধামু আসছু আত্মা মানে কুয়া বাহু যরী প্রবেশ করছেন না আত্মা মানে সমস্ত সুইট সাইলে হোম্রে রহুচন্তি। সেঠার অভিনয় করিয়া এঠাকু আসছেন ସମସ୍ତଙ୍କୁ ପାର୍ ତ କରିବାକୁ ହେବ ଏହା ହେଉଛି ଖେଳ ଏହି ସୂର୍ଯ୍ୟ ଚନ୍ଦ୍ର ତାରା ଆଦି କ'ଣ ଏମାନେ ସବୁ ବତି ଯେଉଁଥିରେ ରାତି ଏବଂ ଦିନର ଖେଳ ଚାଲୁଛି କେତେକ କହୁଛନ୍ତି ସୂର୍ଯ୍ୟ ଦେବତାଏ ନମ ଚନ୍ଦ୍ର ଦେବତାଏ ନମ କିନ୍ତୁ ବାସ୍ତବରେ ଏମାନେ କୌଣସି ଦେବତା ନୁହନ୍ତି ଏହି ଖେଳ ବିଷୟରେ କାହାକୁ ହେଲେ ମଧ୍ୟ ଜଣା ନାହିଁ ସୂର୍ଯ୍ୟ ଚନ୍ଦ୍ରଙ୍କୁ ମଧ୍ୟ ଦେବତା କହିଦେଉଛନ୍ତି ବାସ୍ତବରେ ଏମାନେ ସାରା ବିଶ୍ୱ ନାଟକ ପାଇଁ ଆଲୋକ ଅଟନ୍ତି ବତି ଅଟନ୍ତି ଆମେ ସୁଇଟ୍ ସାଇଲେନ୍ସ ହୋମ୍ର ନିବାସୀ ଅଟୁ ଏଠାରେ ଆମେ ଅଭିନୟ କରୁଛୁ ଏହି ଚକ୍ର ଉକୁଣି ସଦୃଶ ଧୀରେ ଧୀରେ ଘୁରି ଚାଲିଛି ଯାହାକିଛି ହେଉଛି ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି ଏପରି କହିବା ଅନୁଚିତ ଯେ ଏଭଳି ନ ହୋଇଥିଲେ ଏଭଳି ହୋଇଥାନ୍ତା କିନ୍ତୁ ଏହା ତ ଡ୍ରାମା ନା ଏଠାରେ ତୁମ ସମସ୍ତଙ୍କ ବୁଦ୍ଧିରେ ଅଛି ଯେ ଆମେ ହେଉଛୁ ଅଭିନେତା ଏହା ହାରିବା ବା ଜିତିବାର ଖେଳ ଅଟେ ଏହି ହାର ଜିତ୍ର ଖେଳ ମାୟା ଉପରେ ଆଧାରିତ ଏହା ସୁଖ ଏବଂ ଦୁଃଖର ଖେଳ ଅଟେ ଜିତିବାରେ ସୁଖ ହାରିବାରେ ଦୁଃଖ ରହିଛି ବାବା ରାଜ୍ୟ ଦେଇଥିଲେ ରାବଣ ଛଡ଼ାଇ ନେଲା ଏବେ ତୁମମାନଙ୍କ ବୁଦ୍ଧିରେ ଅଛି ବାବାଙ୍କଠାରୁ ଆମକୁ ସ୍ୱର୍ଗର ବର୍ଷା ମିଳିଆସୁଛି ବାବା ଆସିଛନ୍ତି ତେଣୁ ଏବେ କେବଳ ବାବାଙ୍କୁ ହିଁ ମନେ ପକାଇବାକୁ ହେବ ଯାହାଦ୍ୱାରା ପାପ ଭସ୍ମ ହୋଇଯିବ ଜନ୍ମ ଜନ୍ମାନ୍ତରର ପାପର ବୋଝ ମୁଣ୍ଡ ଉପରେ ରହିଛି ନା ଏକଥା ମଧ୍ୟ ତୁମେ ଜାଣିଛ ତୁମେ କୌଣସି ବହୁତ ଦୁଃଖୀ ହେଉ ନାହ କିଛି ସୁଖ ମଧ୍ୟ ଅଛି ଅଟାରେ ଲୁଣ ଯେତିକି ଯାହାକୁ କାକ ବିଷ୍ଠା ସମାନ ସୁଖ କୁହାଯାଉଛି ତୁମେ ଜାଣିଛ ସମସ୍ତଙ୍କର ସଦ୍ଗତି ଦାତା ହେଉଛନ୍ତି ଏକମାତ୍ର ବାବା ଜଗତର ଗୁରୁ ମଧ୍ୟ ସେ ଏକମାତ୍ର ବାବା ଅଟନ୍ତି ବାନ ପ୍ରସ୍ତ ସମୟରେ ଗୁରୁ କରାଯାଏ ଏବେ ତ ଛୋଟ ପିଲାମାନଙ୍କୁ ମଧ୍ୟ ଗୁରୁ କରାଇ ଦେଉଛନ୍ତି କାରଣ ଯଦି ମରିଯିବେ ତେବେ ସଦ୍ଗତିକୁ ପ୍ରାପ୍ତ କରିବେ ବାବା କହୁଛନ୍ତି ବାସ୍ତବରେ ଏଠାରେ କାହାକୁ ଗୁରୁ କୁହାଯିବ ନାହିଁ ଗୁରୁ ସିଏ ଯିଏ ସଦ୍ଗତି ଦେବେ ସଦ୍ଗତି ଦାତା ତ ଜଣେ ହିଁ ଅଟନ୍ତି ବାକି ଖ୍ରୀଷ୍ଟ ବୁଦ୍ଧଦେବାଦୀ କେହି ବି ଗୁରୁ ନାହାନ୍ତି ନୁହନ୍ତି ସେମାନେ ଆସିଲେ କ'ଣ ସମସ୍ତଙ୍କୁ ସଦ୍ଗତି ମିଳିଯାଉଛି ଖ୍ରୀଷ୍ଟ ଆସିଲେ ତାଙ୍କ ପଛରେ ଯେଉଁମାନେ ବି ସେହି ଧର୍ମର ଆତ୍ମା ଥିଲେ ସମସ୍ତେ ଆସିବାକୁ ଲାଗିଲେ ପୁଣି ତାଙ୍କୁ ଗୁରୁ କିପରି କୁହାଯିବ ଯେବେକି ସେ ତଳକୁ ନେଇ ଆସିବା ପାଇଁ ନିମିତ୍ତ ହେଉଛନ୍ତି ପତି ତପାବନ ଏକମାତ୍ର ବାବାଙ୍କୁ ହିଁ କହୁଛନ୍ତି ସେ ସମସ୍ତଙ୍କୁ ଘରକୁ ନେଇଯାଉଛନ୍ତି ସ୍ଥାପନା ମଧ୍ୟ କରୁଛନ୍ତି ଯଦି ସମସ୍ତଙ୍କୁ ନେଇଯିବେ ତେବେ ପ୍ରଳୟ ହୋଇଯିବ ପ୍ରଳୟ ତ ହୋଇନଥାଏ ସର୍ବଶାସ୍ତ୍ରମୟୀ ଶିରୋମଣି ଶ୍ରୀମଦ୍ ଭାଗବତ ଗୀତାରେ ଗାୟନ ଅଛି कुदा जदा, जदा हि धर्मस्य ज्ञानिर्भवती भारत कुबा आसु बाबा स्वर्ग र बादशाही देउँदै कन् तर्व्यापी एम मन खुसी लागु रे सारा एक मात्र आमर ही राज्य सही राज्यको केही छडाइनै पारे नै एठार टिके, टिके स्थान पा परस्पर मध्ये लडै झगडा गर् तमको त मजा लागु तो खुशी खुसी गदगद हेित उचित कल्प आमे वर्षा नउछु तेणु केते खुसी उचित बाबा मते मन पका ति भुलीउँदै बाबा जोग तुटि बाबा कि जब्दकु बुद्धिहरू कर दियो ଅର୍ଥାତ୍ ଭୁଲିଯାଅ ତାହା ତ ଶାସ୍ତ୍ରର ଶବ୍ଦ ଅଟେ ବାବା କହୁଛନ୍ତି ମୋତେ ମନେ ପକାଅ ବାବାଙ୍କଠାରୁ ସ୍ୱର୍ଗର ବାଦ୍ଶା ହିଁ ମିଳୁଛି ତେଣୁ ତାଙ୍କୁ ସ୍ମରଣ ନ କରିଲେ ବିନାଶ ବିକର୍ମ ବିନାଶ କିପରି ହେବ ରାଜତ୍ଵ କିପରି ମିଳିବ ତାଙ୍କୁ ସ୍ମରଣ ନ କରିଲେ ପଦ ମଧ୍ୟ କମ୍ ହୋଇଯିବ ଏବଂ ସଜା ମଧ୍ୟ ଖାଇବାକୁ ପଡ଼ିବ ଏତିକି ମଧ୍ୟ ବୁଦ୍ଧି ନାହିଁ ଏତେ ନିର୍ବୋଧ ହୋଇଯାଇଛ ନା ମୁଁ କଳ୍ପକଳ୍ପ ତୁମକୁ କହୁଛି କେବଳ ମୋତେ ମନେ ପକାଅ ବଞ୍ଚିଥାଉ ଥାଉ ଏହି ଦୁନିଆରୁ ମରିଯାଅ ବାବାଙ୍କ ସ୍ମୃତି ଦ୍ୱାରା ତୁମର ବିକର୍ମ ବିନାଶ ହେବ ଏବଂ ତୁମେ ବିଜୟମାଳାର ଦାନା ହୋଇଯିବ ଏହା କେତେ ସହଜ କଥା ଏହି ପୁରୁଣା ଦୁନିଆ ଏବେ ସମାପ୍ତ ହୋଇଯିବ ଆଚ୍ଛା ଓମ୍ ଶାନ୍ତି ଧାରଣା ପାଇଁ ମୁଖ୍ୟ ସାରାଂଶ ନମ୍ବର ଏକ ବାବା ଆମକୁ ଏପରି ନୂଆ ବିଶ୍ୱର ରାଜତ୍ଵ ଦେଉଛନ୍ତି ଯାହାକୁ କେହି ବି ଛଡ଼େଇ ନେଇପାରିବେ ନାହିଁ ଏହି ଖୁସିରେ ହେଣ୍ଡି ମାରିବା ଦରକାର ନମ୍ବର ଟୁ ବିଜୟମାଳାର ଦାନା ହେବା ପାଇଁ ବଞ୍ଚିଥାଉ ଥାଉ ଏହି ପୁରୁଣା ଦୁନିଆରୁ ମରିବାକୁ ହେବ ବାବାଙ୍କୁ ମନେ ପକାଇ ବିକର୍ମ ବିନାଶ କରିବାକୁ ହେବ ବରଦାନ ଜଣଙ୍କ ସହିତ ସର୍ବ ସମ୍ବନ୍ଧ ରଖି ଅନ୍ୟ ସବୁ ସମ୍ବନ୍ଧରୁ ମୁକ୍ତ ରହୁଥିବା ସମ୍ପୂର୍ଣ୍ଣ ଫରିସ୍ତା ହୁଅ ଯେପରି କୌଣସି ବ୍ୟଞ୍ଜନ ତିଆରି କରିବା ସମୟରେ ଯେତେବେଳେ ତାହା ଭଲ ଭାବରେ ପ୍ରସ୍ତୁତ ହୋଇଯାଏ ସେତେବେଳେ ତାହା ପ୍ରସ୍ତୁତ ହେଉଥିବା ପାତ୍ରଠାରୁ ଅଲଗା ହୋଇଯାଏ ଅର୍ଥାତ୍ ବୋଳି ହୁଏ ନାହିଁ ସେହିପରି ତୁମେମାନେ ମଧ୍ୟ ଯେତେ ଯେତେ ସମ୍ପନ୍ନ ସ୍ଥିତିର ନିକଟତମ ହେଉଥିବ ସେତେ ସେତେ ସମସ୍ତଙ୍କଠାରୁ ଅଲଗା ହେବାକୁ ଲାଗିବ ଯେତେବେଳେ ସବୁ ପ୍ରକାରର ବନ୍ଧନଠାରୁ ସଂକଳ୍ପରେ ବା ବୃତ୍ତି ଦ୍ୱାରା ଦୂରେଇଯିବ ଅର୍ଥାତ୍ କାହା ପ୍ରତି ମୋହ ନ ରହିବ ସେତେବେଳେ ଯାଇ ସମ୍ପୂର୍ଣ୍ଣ ଫରିସ୍ତା ହୋଇପାରିବ ଜଣଙ୍କ ସହିତ ସର୍ବସମ୍ବନ୍ଧ ରକ୍ଷା କରିବା ହିଁ ତୁମର ପ୍ରକୃତ ଲକ୍ଷ୍ୟ ଏହା ଦ୍ୱାରା ହିଁ ଅନ୍ତିମ ସମୟରେ ଫରିସ୍ତା ଜୀବନ ରୂପୀ ଲକ୍ଷ୍ୟ ନିକଟର ନିକଟତର ଅନୁଭବ ହେବ ବୁଦ୍ଧିରେ ଚଞ୍ଚଳତା ବନ୍ଦ ହୋଇଯିବ ସ୍ଲୋଗାନ ସ୍ନେହ ଏଭଳି ଏକ ଚୁମ୍ବକ ଯାହାକି ନିନ୍ଦୁକକୁ ମଧ୍ୟ ନିକଟକୁ ନେଇ ଆସିବ ଆଚ୍ଛା ଓମ୍ ଶାନ୍ତି